ତମେ ସବୁ ପଳେଇବ କୁଆଡେ ଯିବୁ ତମେ ସବୁ ପଳାଅ କୁଆଡେ ଯିବୁ ଆମେ ଯା ତମର ଯୋଉ କାମ ଦାମ ଥିବ କିଛି ଆମର କଣ କାମ ପାଠ ପଢା ଛୁଆ ଆମର କଣ କାମ ଆମେ କୁଆଡେ ଯିବାର ନାହିଁ ମୁଁ ଶୋଇଲି ଏଇଖିଣା ହଁ ଆଜି ମାତ୍ର ମୋର ଗୋଟିଏ କ୍ଲାସ ତୁ କଣ ଇଜ୍ଜତ ରଖିଲ ବେ ତୋ ଇଜ୍ଜତ କେତେବେଳେ ଆମେ ଇଏ କଲୁ ନା କଣ ଖାଲି ଇଜ୍ଜତ ଆମେ ତ ଇଜ୍ଜତ କେତେବେଳେ ନେଇଗଲେ ଆମେ ଜାଣିପାରୁ ଲଜ୍ଜା ଚପେ କଣ ଚଲା ଲଜ୍ଜା ଶରମ ଟିକେ ନାହିଁ କଣ କଣ ହାଁ ଆଉ ତୁ କଣ କହୁନୁ ବେ? ଇଜ୍ଜତ ରଖିଲା ୟାର ମୁଁ କଣ ବୁଝେଇକି ମୁଁ କହିବି କି ରେ କଣ ବଖେଡ଼ିଆ ଶୁଣ କହୁନୁ କଣ ବଖିଡିଆ ସୋମବାର କଣ କହୁଛୁ କଣ କଥାଟା କହ କଣ ଆମେ ପଳେଇବା ତ ହଁ କଣ ଆମେ ପଳେଇବା ଅନା ସିଆଡେ ଅନା ରବେ କୁରକୁରେ ଦଉଛି ବିଆଇ କଣ ଆଣିକି ଦେଲେ ଆଣିକି ଦେଲେ। ଆଚ୍ଛା ଆଚ୍ଛା ହଉ ଆମେ ତାହେଲେ ପଳେଇବୁ ତ ପଦାକୁ ଆମେ ପଳେଇବୁ ତ ନା ବଇଥା ହୁଁ ବସୁନ ବସ କଥାବାର୍ତ୍ତା ହଉ ତମେ ଇଣ୍ଟରଭ୍ୟୁ ନିଅ ମୁଁ ବଇଛି ଖାଲି ଶୁଖିଲା ଆଚ୍ଛା ଏଇ କାଳି ଆମେ ଚାଲେ ପଦାକୁ ଯିବା ସିଏ କାଳେ ତାଙ୍କର କଣ ଗପିବେ କଣ କପି ହେବେ ତମେ ଫାଇନାଲି ତାହେଲେ ଯିବନି